Hi everyone, welcome back to D2 tutorial। ତ ଆଜିର ଏ ଭିଡ଼ିଓରେ ମୁଁ ଦଶମ ଶ୍ରେଣୀ ରେଜଲ୍ଟ କିପରି ଚେକ୍ କରିବେ, ତାହାର ଏକ ଡେମୋ ଭିଡ଼ିଓ ଦେଖେଇବି, ଯାହାକି ତୁମର ପୁଅ, ଝିଅ କିମ୍ବା ରିଲେଟିଭ୍ସ ମଧ୍ୟରେ କିଏ ମଧ୍ୟ ଦଶମ ଶ୍ରେଣୀ ପରୀକ୍ଷା ଚଳିତ ବର୍ଷ ଦେଇଛନ୍ତି, ତାହେଲେ ସେମାନଙ୍କର ରେଜଲ୍ଟ କିପରି ଦେଖିପାରିବେ। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଯାହାକି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଏ ଭିଡ଼ିଓ ମାଧ୍ୟମରେ ବତେଇବି, ଯାହାଫଳରେ ଏକ୍ଜାମ୍ ରେଜଲ୍ଟ ଚେକ୍ କରିବା ପାଇଁ କୌଣସି ସମସ୍ୟା ବା ପ୍ରୋବ୍ଲେମ୍ ହେବ ନାହିଁ। ଚାଲନ୍ତୁ, ବିନା ଡେରି କରି ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ କୌଣସି ଏକ ବ୍ରାଉଜରକୁ ଯାଆନ୍ତୁ ଏବଂ ସର୍ଚ୍ଚ କରନ୍ତୁ ଓଡ଼ିଶା ରେଜଲ୍ଟ। ସର୍ଚ୍ଚ କଲା ପରେ ପ୍ରଥମେ ଆସୁଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଓଡ଼ିଶା ରେଜଲ୍ଟର ଅଫିସିଆଲ ୱେବସାଇଟ୍କୁ ଆସିଯିବେ, ଯାହାର ୱେବସାଇଟ୍ଟି ରହୁଛି orisharesults.nic.in। ଏହି ୱେବସାଇଟ୍ର ଲିଙ୍କ ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି। ସେଇଠୁ ମଧ୍ୟ ଚାହିଁଲେ ଏ ୱେବସାଇଟ୍କୁ ଡାଇରେକ୍ଟଲି ଆସିପାରିବେ। ୱେବସାଇଟ୍କୁ ଆସିଲା ପରେ ତଳକୁ ଟିକେ ସ୍କ୍ରୋଲ୍ କରନ୍ତୁ। ତଳେ ଦେଖିପାରୁଥିବେ ବିଏସ୍ଇ ଓଡ଼ିଶା, ତା ତଳେ ଆନୁଆଲ୍ ଏଚ୍ଏସ୍ସି ଏକ୍ଜାମିନେସନ୍ ଲେଖା ହୋଇଥିବ। ଠିକ୍ ସେହିପରି ଚଳିତ ବର୍ଷର ରେଜଲ୍ଟ ମଧ୍ୟ ଦେଖିପାରିବେ। କିଛି ଚେଞ୍ଜେସ୍ ହେବନି, କିନ୍ତୁ ଏଇ 2021 ରେଜଲ୍ଟ ତଳେ ଦେଖିବାକୁ ମିଳୁଛି। ବଟ୍ ଏବେ ଯେଉଁ 2022 ରେଜଲ୍ଟ ଆସିବ, ତାହା ୱେବସାଇଟ୍ ଅପଡ଼େଟ୍ ହେଲା ପରେ ଉପରେ ବା ଟପ୍ରେ ଦେଖିବାକୁ ମିଳିପାରେ। ତାପରେ ସେହି ବିଏସ୍ଇ ଓଡ଼ିଶା ତଳେ ଆନୁଆଲ୍ ଏଚ୍ଏସ୍ସି ଏକ୍ଜାମିନେସନ୍ ଲେଖା ହୋଇଛି, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆସିଯିବେ। ତ ଏହି ପେଜ୍ଟିକୁ ଦେଖନ୍ତୁ। ପ୍ରଥମେ ନିଜର ରୋଲ୍ ନମ୍ବର ଦେବାକୁ ପଡ଼ିବ, ଯାହାକି ତୁମର ଯେଉଁ ଆଡ଼ମିଟ୍ କାର୍ଡ଼ରେ ରୋଲ୍ ନମ୍ବର ଥିଲା, ସେଇ ରୋଲ୍ ନମ୍ବରଟିକୁ ଦିଅନ୍ତୁ। ଦେଲା ପରେ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ, ଯାହାକି ତୁମର ଯେଉଁ ଡେଟ୍ ଅଫ୍ ବାର୍ଥ ବା ଜନ୍ମ ତାରିଖ ଅଛି, ଏଇଠି ଦେଇଦିଅନ୍ତୁ। ଦେଲା ପରେ ଏଇଠି ଦେଖିପାରୁଥିବେ ଗୋଟେ କ୍ୟାପଚା ଟେକ୍ସଟ ଅଛି, ଯାହାକି ଏହି ବକ୍ସରେ ଭରିବାକୁ ପଡ଼ିବ। ତ ଯାହା ବି କ୍ୟାପଚା ଟେକ୍ସଟ ଅଛି, ତାହା ଏଠାରେ ଭରି ଦିଅନ୍ତୁ। ଦେଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ନିଜର ମାଟ୍ରିକ ରେଜଲ୍ଟ ଡିଟେଲ୍ସ ଦେଖିପାରିବେ। ତ ଏହା ଥିଲା ମାଟ୍ରିକ ରେଜଲ୍ଟ ଚେକ୍ କରିବା ପାଇଁ ଗୋଟେ ଡେମୋ ଭିଡ଼ିଓ। ଆଶା କରେ ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ହୋଇଥିବ। ଯଦି ହେଲ୍ପଫୁଲ୍ ହୋଇଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ତୁମମାନଙ୍କ ଯେଉଁ ରିଲେଟିଭ୍ସ ମଧ୍ୟ ଏକ୍ଜାମ୍ ଦେଇଥିଲେ, ସେମାନଙ୍କୁ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ଏକ୍ଜାମ୍ର ରେଜଲ୍ଟ କିପରି ଚେକ୍ କରିପାରିବେ, ତାହା ଜାଣିପାରିବେ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦିଅନ୍ତୁ, ଯାହାଫଳରେ ଏଭଳି ଭିଡ଼ିଓ ଦେଖିବାକୁ ପାଇବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you for watching.